ଦେଖନ୍ତୁ ଆମର ମାଛ ଭଜା ହେଉଛି। ଆମର ମାଛ ଭାଜି ହେଇଗଲାଣି, ତାକୁ ନଉଟେଇବା। ଆଜି ଆମର ଚୁଲିରେ ଭାତ ତରକାରୀ ହେଉଛି। ଆମର ମାଛ ଭଜା ଏବେ ହେଇଗଲାଣି, କଢ଼ା ହେଉଛି। ଆମର ଆଳୁ ଭାଜି ହେଇଗଲାଣି, ତା କାଢ଼ିଦେବା। ସବୁ ହଳଦୀ ତେଲ ଯେଉଁ ହଳଦୀ ଲୁଣ ମସଲା ସବୁ ପଡ଼ିକି ଅଛି, ମସଲା ପକାଇବା। ତେଲରେ ସବୁ ପଡ଼ିଯାଇଛି, ଲଙ୍କାଗୁଣ୍ଡ ଲୁଣ ହଳଦୀ ମସଲା, ଆମର ଗରମ ମସଲା ପାଉଡ଼ର ସବୁ ପଡ଼ିକି ଅଛି। ଚୁଲି ପ୍ରଦର୍ଶନ ହେଇଥିପାଇଁ ଟିକେ ଅସୁବିଧା ହେଉଛି, ତ ସବୁ ଜିନିଷ ପାଖକୁ ଆଣିବା ପାଇଁ ଏକାଥରେ ପକାଇକି ନେଇ ଆସିଛି। ଆଳୁ ପକାଇଦେବା, ଭଜା ଆଳୁକୁ ତାପରେ କଷି ହେଇଯିବ। ବହୁତ କମ୍ ସମୟରେ ଯେମିତି ରୋଷେଇଟା ଭଲ ଆମର ହେବ, ତ ବହୁତ ଟେଷ୍ଟି ବି ହେବ, ସେଇ ବ୍ୟବସ୍ଥାଟା କରିବା। ଦେଖନ୍ତୁ ଆମ ମସଲାଟା ପୁରା କଷି ହେଇଗଲାଣି, ଆମେ ଆଜି ପାଣି ଦେଇଦେବା। ଆମର ଆଳୁଟା ସିଝିବା ପାଇଁ ଆଉ ପାଣିଟା ଯେଉଁ ଦେଇଛି ସେଟା ଫୁଟିବା ପାଇଁ ଥାଳିଟା ଘୋରେଇ ଦେଇଛି। ସେ ଟିକେ ଫୁଟି ଆସିଲା ବେଳକୁ ମାଛଟା ପକାଇବା। ତାପରେ ଦେଖନ୍ତୁ ଆମର ପାଣି ଫୁଟିଗଲାଣି, ଆଳୁ ସିଝି ଆସିଲାଣି, ଆମେ ଏବେ ମାଛ ପକାଇବା। ଦେଖନ୍ତୁ ଆମେ ତରକାରୀଟା ଟେଷ୍ଟି ହେବା ପାଇଁ ଆମ୍ବୁଲ ପକାଇଦେବା। ଦେଖନ୍ତୁ ଆମର ତରକାରୀ ହେଇଗଲାଣି, ଆମେ ଏବେ ଭୃଷଙ୍ଗ ଧନିଆ ପତ୍ର ପକାଇଦେବା।